ସରକାରଙ୍କ ପାଖରେ ଯେଉଁ ତଥ୍ୟ ଅଛି ସେ ଦେଇପାରିବେନି, କାରଣ 10 ଟଙ୍କା ଯେତେବେଳେ ଗୋଟେ ଯୋଜନା ପାଇଁ ଲାଗୁଛି, 10 ଟଙ୍କାରୁ 8 ଟଙ୍କା ହରିଲିଟ୍ ହେଉଛି, 2 ଟଙ୍କା କାମରେ ଲାଗୁଛି, ସେ ତଥ୍ୟ ଦେବେ କେଉଁଠୁ? ଯଦି ତଥ୍ୟ ଦେବେ ସରକାର ଏମିତି ଚାଲନ୍ତାନି, ଯେଉଁ 8 ଟଙ୍କା ତାଙ୍କ ଲୁଟ୍ ହେଲା, ସେ 8 ଟଙ୍କା ବଳରେ ମଦ ମାଂସ 5 ବର୍ଷରେ ଥରେ ପୁଣି ଦେବେ, ପୁଣି ଭୋଟ୍ କିଣିବେ। ଆପଣ ବାରମ୍ବାର ଦେଖୁଛନ୍ତି ଆଜିକା ଯେଉଁ ଦୁନିଆରେ 5G ସରକାର କହୁଛନ୍ତି, ମୁଁ ସ୍ୱଚ୍ଛତା ଉପରେ କହୁଛନ୍ତି, ଏଇ କଟକର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଯେକୌଣସି ତଥ୍ୟ ଉପରେ ଆଜି ପର୍ଯ୍ୟନ୍ତ ମୁଁ ତଥ୍ୟ ମାଗିଛି, ତଥ୍ୟ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଏବଂ ତଥ୍ୟ ନ ମିଳିବା ପରେ ମଧ୍ୟ ସେମାନେ ଗୁଣ୍ଡା ଲଗେଇକି ହତ୍ୟା ଧମକ ଦେଉଛନ୍ତି, ରାସ୍ତା ଉପରେ ବାଡ଼ଉଛନ୍ତି। ଏ ସରକାର ହେଉଛନ୍ତି ମିଛ ପ୍ରବଞ୍ଚନାର ସରକାର, ସରକାର ତଥ୍ୟବିହୀନ ସରକାର। ଯେଉଁ ନବୀନ ବାବୁ କହୁଛନ୍ତି ମୁଖ୍ୟ 5G ମୋ ସଚିବ, 5G ମୋର ଟ୍ରାନ୍ସପାରେନ୍ସି, ଏ ଟ୍ରାନ୍ସପାରେନ୍ସି କିଛି ନୁହଁ, ଇଏ ହେଉଛନ୍ତି 5G ମାନେ ଠକେଇର ସରକାର, ଠକାମିର ସରକାର। ଏ ସରକାରଙ୍କ ପାଖରେ ତଥ୍ୟ ନାହିଁ। ଆଜି ପର୍ଯ୍ୟନ୍ତ କେତେ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି, କେତେ ଲୋକ ନିଯୁକ୍ତିରେ ତାଙ୍କର ରେଜିଷ୍ଟ୍ରେସନ କରିଛନ୍ତି, ତା ତଥ୍ୟ ମଧ୍ୟ ସରକାର ରଖିପାରୁନାହାନ୍ତି। ବିଧାନସଭା ମଧ୍ୟରେ କୌଣସି ବିଧାୟକଙ୍କ ପାଖରେ ତଥ୍ୟ ନାହିଁ, ଆମ ଅଞ୍ଚଳରେ କେତେ ଟଙ୍କା ଆସିଥିଲା, କେତେ ଟଙ୍କା ଖର୍ଚ୍ଚ ହୋଇଛି, କେଉଁ କେଉଁ ବାବଦ ଖର୍ଚ୍ଚ ହୋଇଛି, ତା ତଥ୍ୟ ଏମାନଙ୍କ ପାଖରେ ସରକାରଙ୍କ ପାଖରେ ଜମା ନାହିଁ। ତଥ୍ୟ ଯେତେବେଳେ ଯୋଜନା ହୁଏ, ଯୋଜନାରେ ତାଙ୍କର DPR ତାଙ୍କର ସିଲେକ୍ସନ ହୁଏ, DPRରେ କେତେ ଟଙ୍କା କେଉଁଠି ଖର୍ଚ୍ଚ ହେବ ତା ତଥ୍ୟ ବିଟ୍ ବାଇ ବିଟ୍ ରହିବା କଥା। ଦୀର୍ଘ 5 ବର୍ଷରେ ଯେତେବେଳେ ସରକାର ରହୁଛନ୍ତି, ଆମେ 4 ବର୍ଷ ହେଲାଣି ଯେଉଁ ସୂଚନା ଅଧିକାର ଆଇନ ମାଗୁଛୁ, ଆମର କମିଶନର କୋର୍ଟରେ ଗଲା ପରେ ମଧ୍ୟ ସୂଚନା ଅଧିକାର ଆଇନ ତାହା ମଧ୍ୟ ତଥ୍ୟ ଦେଇପାରୁନାହାନ୍ତି। ଏଇ ସରକାରଙ୍କ ପାଖରେ ତଥ୍ୟ ଆସିବ କେଉଁଠୁ? ତଥ୍ୟ ସଂଗ୍ରହ ଚାଲିଛି, ତଥ୍ୟ ଥିଲେ ସିନା ସଂଗ୍ରହ କରିବେ, ତାଙ୍କର ତ ମୂଳରୁ ମାଇପ ନାହିଁ, ଆଉ ପୁଅ ନା ଗୋପାଳିଆ ଦେବେ କେଉଁଠୁ?